वंदे मात्रम करुणा महिमा परम प्रभु श्री रविंद्र आज प्रथम श्रेणी विज्ञान विषय समस्त को स्वागत पे पाठ पढ़वार आगे गोटे मिनट सैलेन्स करोटे मंत्र उच्चारण करसु पे समस्त जगह बाड़ी बस हाथ जोड़ आखि बंद कर सैलेन्स जंगल से पशु मानक भी तुम्हें
चिड़िया खाना के मन अंदर उठाने पे मैं देखी थी नहीं सही भाई कौन सी पक्षी विभिन्न पक्षी मैंने आकाश रे उड़ छन गछ रे बसा बांध रहो छन देखी थी आ पोक जक मध्य देखी थी छोट छोट कीट पतंग मध्य देखी थी उड़ी बुल बुलंती किबा भूमि रे रमंती माने रंगी रंगी जानती मैं देखी थी नहीं ते देखो ଏତେଟା ପକ୍ଷୀ ଉଡ଼ୁଛନ୍ ଗଛ ଡାଲରେ ବସିଛନ୍ ପୋକ ଜୋକ ତଲେ ବୁଲୁଛନ୍ତି ହାତୀ ବାଘ ଏଇଟା ଜଙ୍ଗଲରେ ବୁଲୁଛନ୍ତି ଜାଣିପାରିଲ ତ ସବୁ ପଶୁ ପକ୍ଷୀ ଅଲଗା ଦେଖାଯାଏସନ୍ ଦେଖନ୍ କି ନାହିଁ ଗାଈ ବଳଦ ଛେଳି ମେଣ୍ଢା ସବୁ ଅଲଗା ଅଲଗା ଦେଖାଯାଏସନ୍ ତ ପିଲାମାନେ ଆମ ଚାରିଆଡ଼େ ଅନେକ ଅନେକ ପ୍ରକାର ପଶୁ ଆମେ ଦେଖୁଛେ ନାଇଁ ସେମାନଙ୍କ ମଧ୍ୟରୁ କେତେଟା ମାଟି ଭିତରେ ବାସ କରସନ୍ ସରି ମାଟିରେ ବାସ କରସନ୍ ଆଉ ଚଳପ୍ରଚଳ ହୁଅନ୍ତି ଆଉ କେତେଟା ଉଡ଼ି ବୁଲନ୍ତି ପଶୁପକ୍ଷୀ ସରି ପକ୍ଷୀମାନେ ଉଡ଼ି ବୁଲନ୍ତି ନାଇଁ କୀଟପତଙ୍ଗ ମଧ୍ୟ କିଛି ତଲେ ବାସ କରସନ୍ କିଛି ଉଡ଼ି ବୁଲନ୍ତି ହେଲା ପକ୍ଷୀ ଏବଂ କୀଟପତଙ୍ଗ ପୁଣି କିଛି କୀଟପତଙ୍ଗ କେଉଁ ବାସ ପାଣିରେ ରହିସନ୍ ନାଇଁ ପାଣିରେ ରହିସନ୍ ଆଉ କିଛି ପହଁରି ମଧ୍ୟ ପାର୍ସି ତୁମେ ଜାଣିଛ କିଏ ପହଁରେ ମାଛ ପାଣି ଭିତରେ ପହଁରେ ନା ନାହିଁ ସାପ ମଧ୍ୟ ପାଣିରେ ପହଁରେ ଜାଣିଛ ଆଉ ପଶୁପକ୍ଷୀ ମଧ୍ୟ ଆମେ ପାର୍ସୁ ନାଇଁ କିଛି ପଶୁ ଆମେ ଘରେ ପାର୍ସୁ କିଏ ପଶୁ କି ଆମେ ବାଲି କୁହ ପୋଷା ଜୀବ ପୋଷା ଅଶୁବା ପୋଷା ଜୀବ ଆସିଛନ୍ କିମ୍ବା
କିନ୍ କିନ୍ ପକ୍ଷୀକି ଆମେ ପାଲୁ। I'm
ସେଠାରେ ଅନେକ ପଶୁପକ୍ଷୀ ଅଛନ୍ତି ହେଲା। ସେମାନଙ୍କ ମଧ୍ୟରୁ ପଶୁ କେତେଟା ପଶୁ ବଣରେ ମଧ୍ୟ ରୁହନ୍ତି, ସେମାନଙ୍କୁ କ'ଣ କହୁଛନ୍ ବଣୁଆ ପଶୁ ବୋଲି କୁହାଯାଏ। ଆଉ ସେମାନେ ଆମ ପୋଷା ପଶୁମାନଙ୍କ ଭଳି ସହଜରେ କଥା ନେମାନେ, ଯେନ୍ତା ଆମ ଗାଈ ଛେଲି ମେଣ୍ଢା କୁକୁଡ଼ା ହଂସ ପତକ ଯେନ୍ତା ଆମର ଘରେ ଆମେ ପାଲସୁଁ ଆମର କଥା ମାନୁନ୍ ସେମାନେ ନେମାନେ ହେଲା। ତ ସେମାନେ କି ଆଣିବା ଦେଖ କିଏଟା ହାତୀ କିଏ ହାତୀ ବୁଝିହେଲା। ତାପରେ ଏଇଟା ଦେଖ କିଏ ବାଘ କିଏ ବାଘ ମାନେ ଆମେ କେନୁ ଦେଖିପାରି ପାରିବା ଜଙ୍ଗଲରେ ବା ଚିଡ଼ିଆଖାନା ନନ୍ଦନକାନନରେ ଆମେ ଦେଖିପାରିକି ପାରିବା ନାଇଁ। ଏଇଟା ଦେଖିଛ କିଏ ଏଇଟା ଭାଲୁ କିଏ ଭାଲୁ ଏଇଟା କିଏ ସିଂହ କିଏ ସିଂହ ଏଇଟା ମାଙ୍କଡ ଏ ଗଛରୁ ସେ ଗଛ ଏ ଡାଳରୁ ସେ ଡାଳ ଫୁଲୁଥାଏ ନାଇଁ ଡିଆଁ ମାରିକିରି ସେ କାଁ କରୁଛି ଖେଳୁଥିସି ବୁଝିଲା ନା ନାଇଁ। ଏଇଟା କ'ଣ ହରିଣ କ'ଣ ହରିଣ ନାଇଁ ଘୋଡ଼ା ଏଇଟା ହରିଣ ନାଇଁ ବୁଝିହେଲା। ଆମେ ଜାଣିଲା ତୁମକୁ ବିଭିନ୍ନ ପଶୁମାନଙ୍କୁ ଦେଖାଲି ନାଇଁ, ତ ସେଇ ପଶୁମାନଙ୍କ ନାଁ ଆମେ ଦେଖା ହାତୀ ବାଘ ହରିଣ ଆଉ କାଣ ଦେଖିଲା ଦେଖ ସିଂହ ଭାଲୁ ନାଇଁ ଏଇଟା ହଉଛନ୍ କାଣ ଆମର ବଣୁଆ ପଶୁ ଗଣ୍ଡା ଗୟଲ ଶମ୍ବର ଗଣ୍ଡା ଗୟଲ ଶମ୍ବର ଜିରା ମାଛ ବେଙ୍ଗ କୁକୁଡ଼ା କୁମ୍ଭୀର କଇଁଛ ହଂସ ବତକ ପାଣିକୁଆ ଆଦି ପାଣିରେ ରହନ୍ତି। କିଏ କିଏ ପାଣିରେ ରୁହନ୍ତି ଜୀବ ବୋଲି ଜାଣିଛୁ ଯାହାର ଜୀବନ ଅଛି ଆମେ କହିଛୁ ଜୀବ ହେଲା। ତ ଅଛ କିଏ କିଏ ଅଛ ମାଛ ବେଙ୍ଗ ନାଇଁ ମାଛ ବେଙ୍ଗ ଅଙ୍ଗଡ଼ା କୁମ୍ଭୀର ଆଉ କିଏ ଅଛନ୍ତି କୁହ ମାଛ ବେଙ୍ଗ କଙ୍କଡ଼ା କୁମ୍ଭୀର କଇଁଛ ଆଦି ରହିଛନ୍ କି ନା ପାଣିକୁଆ ପାଣିକୁଆ ମଧ୍ୟ ପାଣିରେ ରହେ ଆଉ କିଛି ସମୟ ବାହାରେ ମଧ୍ୟ ରହେ ପାଣିରେ ବୁଡ଼ି କରି କିଛି ସମୟ ମଧ୍ୟ ରହିପାରୁଛି ନାଇଁ ଜାଣିପାରିଲା ନା ନାଇଁ କେନ୍ଦ୍ର ପାଣିରେ ରହିସନ୍ କିଏ ଘରେ ରହିସନ୍ କିଏ ଜଙ୍ଗଲରେ ରହିସନ୍ ଆମେ ଜାଣିପାରିଲା ଆଜି ନାଇଁ। ତ ମାଛ କି ଆମେ କ'ଣ କରୁଛୁ
ସାପ ମଧ୍ୟ ପାଣିରେ ରହେ। କିଛି ସମୟ ସାପ ମଧ୍ୟ ପାଣିରେ ରହିପାରୁଛି ଏବଂ ବାହାରେ ମଧ୍ୟ ଦେଇପାରୁଛି। ପିଲାମାନେ ଏଇଟା କ'ଣ ଦେଖ, ଏଇଟା କ'ଣ ପାଇଁ କେତେ ଜିନିଷ ଆଣିଛି ନା ନାଇଁ? ଏଇଟା କ'ଣ ଦେଖ, କୁମ୍ଭୀର। ବେଙ୍ଗ କଇଁଛ ଏମାନେ କିଛି ସମୟ ପାଣିରେ ବି ରହିପାରୁଛନ୍, କିଛି ଦିନ ପାଣିରେ ରହିପାରୁଛନ୍, ଆଉ କିଛି ସ୍ଥଳ ଭାଗରେ ରହିପାରୁଛନ୍, ମାଟିରେ ମଧ୍ୟ ସେମାନେ ରହିପାରୁଛନ୍, ହେଲା ମାଟି ଉପରେ ମଧ୍ୟ ରହିପାରୁଛନ୍। ଆହୁରି କେତେକ ଜୀବଜନ୍ତୁ ଅଛନ୍ତି ବୁଝିପାରିଲ? ଆମେ ତିନିଟା ପରିମାଣ ଦେଖ, ଘରେ ତିନିଟା ପାରୁଛୁଁ, ଜଙ୍ଗଲରେ ରହିସନ୍, ପଶୁପକ୍ଷୀ ପାଣିରେ ରହିସନ୍, ଆଉ ଫେର କେତେଟା ଜୀବ ଅଛୁ ସେ ବିଷୟରେ ଜାଣିବା ଚାଲ। ଆହୁରି କେତେକ ଜୀବଜନ୍ତୁ ପୁରା କେନ୍ଦ୍ରାଙ୍କ ସାପ, ଏଣ୍ଡୁଅ, ଝିଟିପିଟି, ବିଛା, ମାଛି, ମଶା, ପ୍ରଜାପତି, ଗୁଣିଆଣୀ, ଜନ୍ଦା, ଅସର୍ପା, ମହୁମାଛି, ଛିଣ୍ଟିକା, ଭଅଁର ଆଦି ଅଛନ୍ତି। ତ କାଣା କାଣା କହିବା ଆମେ ଏବେକା ଲେଖିନ ଫାଷ୍ଟ। ସାପ, ଏଣ୍ଡୁଅ, ମଶା, ମାଛି, ଝିଟିପିଟି, ବିଛା, ତାପରେ ଦେଖ
ଅଛି ତିର୍ଚ୍ଚନ ନାହିଁ ଗଛରେ ମହୁ ଫେଣା କରସନ୍ ମହୁ ଗଛରେ ଝିଣ୍ଟିକା ଝିଣ୍ଟିକା ଦେଖିଛ ଛୋଟ ଛୋଟ ଶାଗୁଆ କଲର ପୋକୁଆ ଘର ଉଡ଼ି ବସନ୍ ଜାଣିଲ ଘର ମଧ୍ୟ ଜାଣିଲ ଏଇଟା ଦେଖ ଆମେ ଏଇଟା ଲେଖିନା ଆଉ ଗୋଟେ ବୁଢ଼ୀ ଆଣି
বুঝি পারল থন্ডা সাহায্যে এমনে খাইছন আমি কেতি খাইছন আমি গত ক্লাসে পড়েছিলাম জানিছিলাম নাই তো এমনে কিছু পশু পাখি ঘরে রয়েছন আমি জানলাম কিছু পশু পাখি জঙ্গলে রয়েছন জানি পারল তো আমি গুগল মিট ক্লাসে তোমাকে পচরামি এই বিষয়ে যেতে বি আমি ফুল্লা সে বিষয়ে আমি পচরামি হ্যালো गाई गोरु मेंढा के हमें के रखसु गोहाल रे रखसु नै तांक पाए गुटे घर तयारी करसु आउ से माने से माने को हमें रखसु आउ का करसु तांक जतन लेसु खाबार के देसु का करी हमर किछि उपकार करसु जेंता कि गाई छेली का करसु हम को खीर देसु चिंता बलद काने करसि कह हम हल काम चास काम रे से सहाय्य करे तो किछि पशु हमर उपकारी बियान अपकारी बियान বুঝি পাল পশু পক্ষী কীটপতঙ্গ আমার উপকারী জীব আউ কিছু অপকারী জীব আমার ক্ষতি করছন আউ কিছু উপকার করছন তো পিলা মানে তেণু করে সে এর এ পৃথিবী এত সুন্দর লাগছে এ মানুষ লাগে আমার এই পৃথিবী বহু সুন্দর লাগছে হল তো সে আমি সে যত্ন নেওয়া উচিত ঠিক আছে পিলা মানে আজির অডিও ভিডিও ক্লাস কু ফান্ডামেন্টাল ক্লাস কু এটি রাখলে বন্দে মাত্র।